ଜୁହାର ଆସନ୍ତୁ ସିଧାସଳଖ ଆଜିର ଏହି ଚିତ୍ତାକର୍ଷକ ଆଲୋଚନା ଭିତରକୁ ଯିବା। କେବଳ ଟିକେ ଭାବନ୍ତୁ ତ, କେବଳ ବ୍ୟବସାୟ କରିବାକୁ ଆସିଥିବା କିଛି ମୁଷ୍ଟିମେୟ ଲୋକ କିପରି ଏକ ବିଶାଳ ଉପମହାଦେଶର ଭାଗ୍ୟ ସମ୍ପୂର୍ଣ୍ଣ ବଦଳାଇ ଦେଲେ। ଲାଭ ଆଶାରେ ସମୁଦ୍ର ପାର ହୋଇ ଆସିଥିବା ଏହି ୟୁରୋପୀୟ ବାଣିଜ୍ୟିକ କମ୍ପାନୀଗୁଡ଼ିକ କେମିତି ବିରାଟ ସାମ୍ରାଜ୍ୟର ଶାସକ ପାଲଟିଗଲେ, ଆଜି ଆମେ ସେହି ରହସ୍ୟର ପର୍ଦ୍ଦାଫାଶ କରିବା। ମନରେ ଏହି ବଡ଼ ପ୍ରଶ୍ନ ଉଠିବା ଖୁବ୍ ସ୍ୱାଭାବିକ ଯେ ଗୋଟିଏ ସାଧାରଣ ବାଣିଜ୍ୟିକ ଚୁକ୍ତି କିମ୍ବା କାଗଜପତ୍ରର ଚାର୍ଟର କିପରି ଏତେ ବଡ଼ ଅଞ୍ଚଳର ସମ୍ପୂର୍ଣ୍ଣ ରାଜନୀତିକ ଏବଂ ପ୍ରଶାସନିକ ନିୟନ୍ତ୍ରଣରେ ବଦଳିଗଲା। କେବଳ ଟଙ୍କା କମାଇବାର ଲକ୍ଷ୍ୟରୁ ଆରମ୍ଭ ହୋଇଥିବା ଏହି ସମ୍ପୂର୍ଣ୍ଣ ଆଧିପତ୍ୟର ଯାତ୍ରା ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟଜନକ। ଠିକ୍ ଅଛି, ଏହି ବିଶ୍ଳେଷଣରେ ଆମେ ମୁଖ୍ୟତଃ 5ଟି ବିଷୟ ଉପରେ ନଜର ପକାଇବା। ପ୍ରଥମେ ୟୁରୋପୀୟ ଶକ୍ତିମାନଙ୍କର ଆଗମନ, ତାପରେ ସେମାନେ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କିପରି ହରାଇଲେ, ବଙ୍ଗଳାରେ ହୋଇଥିବା ସେହି ଐତିହାସିକ ପରିବର୍ତ୍ତନ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ବ୍ୟବସ୍ଥା ଏବଂ ଶେଷରେ ମରାଠାମାନଙ୍କର ପରାଜୟ। ଆସନ୍ତୁ ଆରମ୍ଭ କରିବା। ବିଭାଗ 1 ୟୁରୋପୀୟ ଶକ୍ତିମାନଙ୍କର ଆଗମନ ଏବଂ ବିଶ୍ୱ ବାଣିଜ୍ୟ ପାଇଁ ପ୍ରସ୍ତୁତି। ମସଲା, ରେଶମ ଏବଂ ସୂତା ବସ୍ତ୍ରର ବିପୁଳ ଲୋଭ ୟୁରୋପୀୟମାନଙ୍କୁ ବହୁ ପୂର୍ବରୁ ଏଠାକୁ ଟାଣି ଆଣିଥିଲା। ଐତିହାସିକ ସମୟରେଖା ଉପରେ ନଜର ପକାଇଲେ ଆମେ ଦେଖିବା ଯେ 1498ରେ ଭାସ୍କୋ ଡା ଗାମାଙ୍କ ସହ ପର୍ତ୍ତୁଗୀଜମାନେ ପ୍ରଥମେ କାଲିକଟରେ ପହଞ୍ଚିଥିଲେ। ଆଉ ଗୋଟେ ମଜାଦାର କଥା ଜାଣିଛନ୍ତି, ପର୍ତ୍ତୁଗୀଜମାନେ ହିଁ ସବୁଠୁ ପ୍ରଥମେ ଭାରତ ଆସିଥିଲେ ଆଉ ସବୁଠୁ ଶେଷରେ ଅର୍ଥାତ୍ 1961ରେ ବିଦାୟ ନେଇଥିଲେ। ତାପରେ 1600ରେ ବ୍ରିଟିଶମାନେ ନିଜର ରୟାଲ ଚାର୍ଟର ଧରି ଆସିଲେ, 1605ରେ ଡଚ୍ ଏବଂ ଶେଷରେ 1688ରେ ଫରାସୀମାନେ ପହଞ୍ଚିଲେ। ଏଠାରେ ଆମେ ସ୍ପଷ୍ଟ ଦେଖିପାରିବା ଯେ ଆରମ୍ଭରୁ ସମସ୍ତଙ୍କର ଲକ୍ଷ୍ୟ କେତେ ଅଲଗା ଥିଲା। ପର୍ତ୍ତୁଗୀଜମାନଙ୍କର ଧ୍ୟାନ ଥିଲା ବ୍ଲୁ ୱାଟର ପଲିସି ଉପରେ, ଅର୍ଥାତ୍ ସମୁଦ୍ର ପଥକୁ କବ୍ଜା କରିବା। ଡଚ୍ମାନେ ମୁଖ୍ୟତଃ ଇଣ୍ଡୋନେସିଆର ମସଲା ବାଣିଜ୍ୟ ପାଇଁ ବ୍ୟସ୍ତ ଥିଲେ। କିନ୍ତୁ ଅସଲ ଲଢ଼େଇ ଥିଲା ଫରାସୀ ଏବଂ ବ୍ରିଟିଶମାନଙ୍କ ଭିତରେ। ଉଭୟେ ଚାହୁଁଥିଲେ ଭାରତରେ ଏକାଧିକାର ଆଉ ବଡ଼ ବଡ଼ ରିହାତି ହାସଲ କରିବାକୁ, ଆଉ ଏହି ଜିଦ୍ ହିଁ ଆଗକୁ ଯାଇ ଭୟଙ୍କର ସଂଘର୍ଷର ରୂପ ନେଲା। ଏବେ ଆସିବା ବିଭାଗ 2କୁ, ୟୁରୋପୀୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିବା ବା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ବିନାଶ। ବ୍ରିଟିଶମାନଙ୍କର ରଣନୀତି କେତେ ସାଂଘାତିକ ଥିଲା ତାହା ଏଥିରୁ ସ୍ପଷ୍ଟ ଜଣାପଡ଼େ। 1759ର ବେଦାର ଯୁଦ୍ଧରେ ସେମାନେ ଡଚ୍ମାନଙ୍କୁ ଏମିତି ହରାଇଲେ ଯେ ଡଚ୍ମାନେ ଭାରତ ଛାଡ଼ି ପୂରାପୂରି ଇଣ୍ଡୋନେସିଆ ଆଡ଼କୁ ମୁହାଇବାକୁ ବାଧ୍ୟ ହେଲେ। ଠିକ୍ ବର୍ଷକ ପରେ ମାନେ 1760ର ଭ୍ୟାଣ୍ଡିଭସ୍ ଯୁଦ୍ଧରେ ଫରାସୀମାନଙ୍କର ସ୍ୱପ୍ନଦି ଧୂଳିସାତ୍ ହୋଇଗଲା। ବ୍ରିଟିଶ ନୌସେନାର ଶକ୍ତି ଆଗରେ କେହି ବି ତିଷ୍ଠି ପାରିଲେନି। ପ୍ୟାରିସ୍ ଚୁକ୍ତି ଫରାସୀମାନଙ୍କର ହାତ ବାନ୍ଧିଦେଲା, ଯାହାଫଳରେ ବ୍ରିଟିଶମାନଙ୍କ ପାଇଁ ଏକାଧିକାରର ବାଟ ସମ୍ପୂର୍ଣ୍ଣ ସଫା ହୋଇଗଲା। ଏବେ ଏହି 3ଟି କର୍ଣ୍ଣାଟକ ଯୁଦ୍ଧ କଥା ବିଚାର କରନ୍ତୁ। ପ୍ରଥମ ଯୁଦ୍ଧଟି ତ କେବଳ ୟୁରୋପରେ ଚାଲିଥିବା ସଂଘର୍ଷର ଏକ ଝଲକ ଥିଲା, ଯାହା ଆକ୍ସଲା ଚାପେଲ୍ ଚୁକ୍ତି ଦ୍ୱାରା ଶେଷ ହେଲା। ଦ୍ୱିତୀୟଟି ସ୍ଥାନୀୟ ସମସ୍ୟାକୁ ନେଇ ହୋଇଥିଲା, କିନ୍ତୁ ତୃତୀୟ କର୍ଣ୍ଣାଟକ ଯୁଦ୍ଧ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାର୍ ଆୟାରକୁଟଙ୍କ ନେତୃତ୍ୱରେ ବ୍ରିଟିଶ ବାହିନୀ ଫରାସୀମାନଙ୍କୁ ନିର୍ଣ୍ଣାୟକ ଭାବେ ପରାସ୍ତ କଲେ। ଶେଷରେ ପ୍ୟାରିସ୍ ଚୁକ୍ତି ନିଶ୍ଚିତ କଲା ଯେ ଫରାସୀମାନେ ଏଠାରେ ଆଉ କୌଣସି ସାମରିକ ବିସ୍ତାର କରିପାରିବେ ନାହିଁ। ବାସ୍, ଏମିତି ହିଁ କ୍ରମାଗତ ବିଜୟ ଏବଂ ଚାଲାଖି ଭରା ଚୁକ୍ତି ବଳରେ ବ୍ରିଟିଶମାନେ ନିଜର ଶେଷ ପ୍ରତିଦ୍ୱନ୍ଦ୍ୱୀକୁ ହଟାଇ ସବୁଠୁ ବଡ଼ ଶକ୍ତି ହୋଇ ଉଭା ହେଲେ। ଆଗକୁ ବଢ଼ିବା। ବିଭାଗ 3 ବଙ୍ଗଳାରେ ପରିବର୍ତ୍ତନର ମୁହୂର୍ତ୍ତ। ଏଇଠୁ ହିଁ ପ୍ରକୃତରେ ଆରମ୍ଭ ହେଲା ବାଣିଜ୍ୟରୁ ରାଜନୈତିକ ଆଧିପତ୍ୟର ଯାତ୍ରା। 1757 ମସିହାର ପଲାସି ଯୁଦ୍ଧ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏହା କୌଣସି ସାଧାରଣ ଯୁଦ୍ଧ ନଥିଲା, ବରଂ ଥିଲା ଇତିହାସର ଏକ ବିରାଟ ଧୋକା। ରବର୍ଟ କ୍ଲାଇଭ୍ ବହୁତ ଚତୁରତାର ସହ ମୀର ଜାଫରଙ୍କୁ ନବାବ କରିବାର ଆଶା ଦେଇ କିଣି ନେଇଥିଲେ। ଫଳରେ ଯୁଦ୍ଧକ୍ଷେତ୍ରରେ ସିରାଜ ଉଦ୍ଦୌଲା ପରାସ୍ତ ହେଲେ। ଏହି ଗୋଟିଏ ଘଟଣା ବ୍ରିଟିଶମାନଙ୍କୁ କେବଳ ମାଲାମାଲ କଲାନି, ବରଂ ସାଧାରଣ ବ୍ୟବସାୟୀରୁ ଆଣି ରାଜନୈତିକ ସିଂହାସନରେ ବସାଇଦେଲା। ଏହା ଥିଲା ସେହି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏହି ପୁରା ଘଟଣାକ୍ରମକୁ ଟିକେ ଧ୍ୟାନରେ ଦେଖନ୍ତୁ। ସବୁକିଛି ଆରମ୍ଭ ହୋଇଥିଲା 1717ର ସ୍ୱର୍ଣ୍ଣିମ ଫରମାନରୁ, ଯେଉଁଠି ଟିକସମୁକ୍ତ ବାଣିଜ୍ୟର ଅଧିକାର ମିଳିଲା, ଆଉ ପରେ ତାହାର ଭୟଙ୍କର ଅପବ୍ୟବହାର ବି ହେଲା। ପଲାସି ଯୁଦ୍ଧ ସେମାନଙ୍କୁ କ୍ଷମତାର ସ୍ୱାଦ ଚଖାଇଲା, କିନ୍ତୁ 1764ର ବକ୍ସାର ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ମୋହର ମାରିଦେଲା। ଏଠାରେ ସେମାନେ ନବାବ ଏବଂ ମୋଗଲ ସମ୍ରାଟଙ୍କ ମିଳିତ ସ୍ଥାନୀୟ ମେଣ୍ଟକୁ ହରାଇଲେ। ତାପରେ ଆସିଲା 1765ର ଏଲାହାବାଦ ଚୁକ୍ତି। ଏହାଦ୍ୱାରା ବ୍ରିଟିଶମାନଙ୍କୁ ଆନୁଷ୍ଠାନିକ ଭାବେ ଦିୱାନୀ ବା ରାଜସ୍ୱ ଆଦାୟ କରିବାର ଅଧିକାର ମିଳିଗଲା। କଥାଟା ପୁରା ସ୍ପଷ୍ଟ, ନିୟନ୍ତ୍ରଣ ଏବେ ପୂରାପୂରି ସେମାନଙ୍କ ହାତରେ। 5 କୋଟି ମାନେ 50 ନିୟୁତ ଟଙ୍କା। ଟିକେ କଳ୍ପନା କରନ୍ତୁ ସେହି ସମୟରେ ଏତେ ବଡ଼ ରକମ। ବକ୍ସାର ଯୁଦ୍ଧ ପରେ ବ୍ରିଟିଶମାନେ କ୍ଷତିପୂରଣ ବାବଦକୁ ଅଯୋଧ୍ୟାର ନବାବଙ୍କୁ ଏହି ବିପୁଳ ଅର୍ଥ ଦେବାକୁ ବାଧ୍ୟ କରିଥିଲେ। ଏଥିରୁ ଆମେ ବୁଝିପାରିବା ଯେ ସେମାନଙ୍କର ଉଦ୍ଦେଶ୍ୟ କେବଳ ଯୁଦ୍ଧ ଜିତିବା ନଥିଲା, ବରଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ମେରୁଦଣ୍ଡ ଭାଙ୍ଗି ସେମାନଙ୍କୁ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ପଙ୍ଗୁ କରିଦେବା ଥିଲା। ବିଭାଗ 4 ସମ୍ପୂର୍ଣ୍ଣ ନିୟନ୍ତ୍ରଣର ବ୍ୟବସ୍ଥା।
ଏହାକୁ ଆମେ ବିଜୟର କାଗଜପତ୍ର କାର୍ଯ୍ୟ ବୋଲି ମଧ୍ୟ କହିପାରିବା। ସହାୟକ ସନ୍ଧି ବା ସବସିଡିଆରୀ ଏଲାଏନ୍ସ କଥା ଉଠିଲେ ଏହାକୁ ଗୋଟିଏ ମିଠା ବିଷ କହିଲେ ଟିକେ ବି ଭୁଲ ହେବନି। 1759ରେ ଲର୍ଡ ୱେଲେସ୍ଲି ଏମିତି ଏକ ବ୍ୟବସ୍ଥା ଆଣିଲେ ଯେଉଁଥିରେ ସ୍ଥାନୀୟ ରାଜାମାନଙ୍କୁ ସୁରକ୍ଷା ନାମରେ ବୋକା ବନାଇ ଦିଆଗଲା। ହାଇଦ୍ରାବାଦ ଏବଂ ମହୀଶୂର ଭଳି ରାଜ୍ୟଗୁଡ଼ିକୁ ନିଜ ସୈନ୍ୟବାହିନୀ ଭାଙ୍ଗିବାକୁ ପଡ଼ିଲା, ବ୍ରିଟିଶ ସୈନ୍ୟଙ୍କୁ ଖର୍ଚ୍ଚ ଦେଇ ପାଖରେ ରଖିବାକୁ ପଡ଼ିଲା ଏବଂ ସବୁଠୁ ବଡ଼ କଥା, ସେମାନଙ୍କୁ ନିଜର ବିଦେଶ ନୀତି ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବାକୁ ବାଧ୍ୟ କରାଗଲା। ଅର୍ଥାତ୍ ବିନା ଯୁଦ୍ଧରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସାବ୍ୟସ୍ତ ହେଲା। ଆସନ୍ତୁ କ୍ଲାଇଭ୍ଙ୍କ ଦ୍ୱୈତ ଶାସନ ଆଉ ୱେଲେସ୍ଲିଙ୍କ ସହାୟକ ସନ୍ଧି ଭିତରେ ଥିବା ପ୍ରକୃତ ଫରକକୁ ବୁଝିବା। କ୍ଲାଇଭ୍ଙ୍କ ସମୟରେ ବଙ୍ଗଳାରେ ଦ୍ୱୈତ ଶାସନ ଚାଲିଥିଲା, ମାନେ ପଇସା ବା ଦିୱାନୀ ବ୍ରିଟିଶଙ୍କ ହାତରେ ଆଉ ପ୍ରଶାସନିକ ଝମେଲା ବା ନିଜାମତ ସେହି କ୍ଷମତାହୀନ ନବାବଙ୍କ ମୁଣ୍ଡରେ। ସବୁ ଲାଭ ସେମାନଙ୍କର, ଦାୟିତ୍ୱ ଶୂନ୍। କିନ୍ତୁ ୱେଲେସ୍ଲିଙ୍କ ସହାୟକ ସନ୍ଧି ଥିଲା ଆହୁରି ମାରାତ୍ମକ। ଏହା ସିଧାସଳଖ ବ୍ରିଟିଶ ସାମରିକ ଉପସ୍ଥିତିକୁ ବାଧ୍ୟତାମୂଳକ କରିଦେଲା। ରାଜାମାନେ କେବଳ ନାମକୁ ମାତ୍ର ରହିଲେ, କୂଟନୈତିକ ଏବଂ ଆଭ୍ୟନ୍ତରୀଣ କ୍ଷମତା ପୂରାପୂରି କମ୍ପାନୀ ହାତକୁ ଚାଲିଗଲା। ଶେଷ ବିଭାଗ 5 ମରାଠାମାନଙ୍କର ପରାଜୟ ଅର୍ଥାତ୍ ବ୍ରିଟିଶମାନଙ୍କର ଶେଷ ବିଜୟ। ବ୍ରିଟିଶମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲେ ଶକ୍ତିଶାଳୀ ମରାଠାମାନେ। ସେମାନଙ୍କୁ ହଟାଇବାକୁ କମ୍ପାନୀକୁ 3ଟି ବଡ଼ ଯୁଦ୍ଧ କରିବାକୁ ପଡ଼ିଲା। ପ୍ରଥମ ଇଂରେଜ ମରାଠା ଯୁଦ୍ଧ ସାଲବାଇ ଚୁକ୍ତି ଦ୍ୱାରା ଅଟକିଲା, ଯେଉଁଥିରେ କେହି ବି ସ୍ପଷ୍ଟ ଭାବେ ଜିତିଲେ ନାହିଁ। କିନ୍ତୁ ଦ୍ୱିତୀୟ ଯୁଦ୍ଧ ବେଳକୁ ବ୍ରିଟିଶମାନେ ଚଲାକି କରି ବେସିନ୍ ଚୁକ୍ତି ମାଧ୍ୟମରେ ମରାଠା ନେତୃତ୍ୱ ଭିତରେ ଫାଟ ସୃଷ୍ଟି କରିଦେଲେ। ଆଉ ଶେଷରେ ତୃତୀୟ ଯୁଦ୍ଧ ପିଣ୍ଡାରୀ ସଂଘର୍ଷରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ମରାଠାମାନଙ୍କ ପାଇଁ ଶେଷ ଅଧ୍ୟାୟ ସାଜିଲା। ସେମାନେ ସମ୍ପୂର୍ଣ୍ଣ ପରାସ୍ତ ହେଲେ ଏବଂ ପେଶୱାଙ୍କୁ ନିର୍ବାସନକୁ ପଠାଇ ଦିଆଗଲା। ଏଥିସହ ଭାରତରେ ଆଉ କେହି ବି ବଡ଼ ପ୍ରତିଦ୍ୱନ୍ଦ୍ୱୀ ରହିଲେ ନାହିଁ। ତେବେ ଏହି ପୂରା ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ଯେ କେବଳ ବାଣିଜ୍ୟ କରିବାକୁ ଆସିଥିବା ଏକ କମ୍ପାନୀ କିପରି ସୁଯୋଗ ଦେଖି ନିଜର ରଣନୀତି ବଦଳାଇଲା ଆଉ ସମଗ୍ର ଦେଶକୁ କବ୍ଜା କରିନେଲା। ଏବେ ଶେଷରେ ଏହି ଗଭୀର ପ୍ରଶ୍ନଟି ଟିକେ ଚିନ୍ତା କରନ୍ତୁ ତ, ଆଜିକାର ଦିନରେ ଯେଉଁ ବିଶାଳ ଆଧୁନିକ କର୍ପୋରେଟ୍ ଏକାଧିକାର କମ୍ପାନୀଗୁଡ଼ିକ ଅଛନ୍ତି, ଯାହାଙ୍କ ପାଖରେ ଅସୀମ କ୍ଷମତା ଏବଂ ଅର୍ଥ ଅଛି, କ'ଣ ସେମାନେ ମଧ୍ୟ କେବେ ଏହି ପୁରୁଣା ବାଣିଜ୍ୟିକ କମ୍ପାନୀଗୁଡ଼ିକ ପରି ପୃଥିବୀର ଭୌଗୋଳିକ ଓ ରାଜନୈତିକ ମାନଚିତ୍ରକୁ ଏମିତି ବଦଳାଇ ଦେଇପାରିବା କି? ନିଜେ ଟିକେ ଭାବନ୍ତୁ। ଆଜି ପାଇଁ ଏତିକି। ଆମ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।